చీ చీరెను నీచి చీ చీ చీరెను నీచి చీ చీ చీరెను నీచి। ଏ ଗୀତଟା ମୋର ବନ୍ଧୁ ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ ଗାଇଥିଲେ। କୋରାପୁଟ ଦେଶିଆ ଗୀତର ଜଣେ ଗାଇଛନ୍ତି ସତ୍ୟ ଅଧିକାରୀ, ସ୍ୱର୍ଗୀୟ ସତ୍ୟ ଅଧିକାରୀ ଆଡ଼ଭୋକେଟ୍, ତାଙ୍କୁ ପଦ୍ମଶ୍ରୀ ଦିଆଯାଉ, ଗୃହରେ ରେଜୁଲେସନ୍ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସିଏ ଡବଲ ଇଞ୍ଜିନ୍ର ସରକାର, ସିଏ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ଏ ସରକାରରେ ଯେଉଁ ଭଲ I S I P S ଅଛନ୍ତି ସେମାନେ ରହିବାକୁ ଚାହୁଁନାହାନ୍ତି। ଶାସନ ଚାଲିବାକୁ ହେଲେ I S I P S ଆବଶ୍ୟକତା ରହିଛି। ଏ ଗୀତଟା ମୋର ବନ୍ଧୁ ସ୍ୱର୍ଗୀୟ ସତ୍ୟନାରାୟଣ ଅଧିକାରୀ ଗାଇଥିଲେ ଏବଂ ଏ ନୁନି ବିହାରୀ ପାନି କାଇ ମନ୍ଥର କଲା ସିଏ ବି ଗାଇଥିଲେ। ଏ ପ୍ରକାର ସେ ବହୁତ କୋରାପୁଟ ଦେଶିଆ ଗୀତ ବହୁବାର ଗାଇଛନ୍ତି, ବହୁବାର ରେକର୍ଡ଼ ହେଇଛି ଏବଂ ଚାରିଆଡ଼େ ସେ ପ୍ରଥମ ଲୋକ ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଗୀତ ପ୍ରଥମ ଲୋକ ଯିଏକି ସିଏ ଆରମ୍ଭ କରିଥିଲେ। ଏବଂ ମୁଁ ମାନ୍ୟ ସ୍ପିକରଙ୍କୁ ଗୃହକୁ ଅନୁରୋଧ କଲି ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେ ଯେଉଁମାନେ ପଦ୍ମଶ୍ରୀ କଳାକାର ହିସାବରେ ପଦ୍ମଶ୍ରୀ ପାଇଛନ୍ତି ଆମେ ସେମାନଙ୍କୁ, ସେ ହରିପାଲ ସିଂ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେଉଁମାନେ ଗାଇ ପଦ୍ମଶ୍ରୀ ପାଇଛନ୍ତି ଆମେ ତାକୁ ବିରୋଧ କରୁଛୁ। କିନ୍ତୁ କୋରାପୁଟ ଦେଶିଆ ଗୀତର ଜଣେ ଗାଇଛନ୍ତି ସତ୍ୟ ଅଧିକାରୀ, ସ୍ୱର୍ଗୀୟ ସତ୍ୟ ଅଧିକାରୀ ଆଡ଼ଭୋକେଟ୍, ତାଙ୍କୁ ପଦ୍ମଶ୍ରୀ ଦିଆଯାଉ, ଗୃହରେ ରେଜୁଲେସନ୍ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସିଏ ଡବଲ ଇଞ୍ଜିନ୍ର ସରକାର, ସିଏ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ଚି ଚି ଚିରେନୁ నీచి ଚି ଚି ଚିରେନୁ నీచి। ଆଉ ଗୋଟେ ପ୍ରଶ୍ନ ଥିଲା ଯେ ମ୍ୟାଡ଼ାମ୍ ଦେଖିବେ ରାଜ୍ୟରେ ଆଇଏଏସ୍ ଆଇପିଏସ୍ ପଦବୀ ଖାଲି ପଡ଼ିଛି, 66 ଆଇଏଏସ୍ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଏ ସରକାରରେ ଯେଉଁ ଭଲ I S I P S ଅଛନ୍ତି ସେମାନେ ରହିବାକୁ ଚାହୁଁନାହାନ୍ତି, ଜାଣିଶୁଣିକିରି ସେମାନେ ବଦଳି ହେଇ ପଡ଼ୁଛନ୍ତି ଏବଂ ରାଜ୍ୟ ସରକାର ବି ଅନେକ ରେକମେଣ୍ଡ କରୁଛନ୍ତି ବଦଳି ହେବା ପାଇଁ। ଗଲା ସରକାର ସମୟରେ କିଛି ଭଲ I S I P S ପଳେଇଲେ, ଏ ସରକାର ବି ଯିବା ପାଇଁ ଯୋଜନା ଏବଂ ପଳାଉଛନ୍ତି। ସେଥିପାଇଁ ଯେଉଁଠି I S I P S ରହିବନି ଶାସନ କେମିତି ଚାଲିବ? ଶାସନ ଚାଲିବାକୁ ହେଲେ I S I P S ଆବଶ୍ୟକତା ରହିଛି। ସରକାର ତୁରନ୍ତ ସେ ପଦପଦବୀ ପୂରଣ କରନ୍ତୁ ଏବଂ ଭଲ ଭଲ I S I P S ଆଣିକିରି ବିଭିନ୍ନ ରାଜ୍ୟରୁ ଆଣନ୍ତୁ। ଏଇଠି ଡେପୁଟେସନ୍ ବି ଆଣିପାରିବେ, ସରକାରଙ୍କ ହାତରେ ଅଛି ଡବଲ ଇଞ୍ଜିନ୍ ସରକାର, ଯେଉଁଠି ଓଡ଼ିଆ ଭଲ ଭଲ I S I P S ଅଛନ୍ତି ତାକୁ ଏଇଠିକି ଡେପୁଟେସନ୍ ବି ଆଣନ୍ତୁ।